କାମ ନାହିଁ, ରୋଜଗାର ନାହିଁ, କେମିତି ଜୀବନ ଜିଇଁବେ? ସଙ୍କଟରେ ମାଲଖମ୍ବର ଫେଟ୍ ଫାଇଟର ତାଲିମ କେନ୍ଦ୍ର। 50ରୁ ଅଧିକ ଟ୍ରେନିଂ ନେଉଥିବା କେନ୍ଦ୍ରରେ ଏବେ ମାତ୍ର 20ରୁ ଉର୍ଦ୍ଧ୍ୱ କଳାକାର ତାଲିମ ନେଉଛନ୍ତି। ଫେଟ୍ ଫାଇଟର ଟିମ୍ କେବଳ ଓଡ଼ିଶା କି ଭାରତରେ ନୁହେଁ, ବିଶ୍ୱର ଅନେକ ଦେଶରେ ନିଜର ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରି ଗୌରବ ଅର୍ଜନ କରିଛନ୍ତି। ହେଲେ ଏବେ ହାତରେ ଗୋଟିଏ ବି ପ୍ରୋଗ୍ରାମ ନାହିଁ, ଯାହା ଗଚ୍ଛିତ ଥିଲା ସେଥିରେ ବଡ଼ କଷ୍ଟରେ କିଛି ମାସ ଚଳିଗଲେ। ସରକାର ଆର୍ଥିକ ସହାୟତା ପ୍ରଦାନ ନ କରନ୍ତୁ ପଛେ, କଳା କୌଶଳ ପ୍ରଦର୍ଶନ ପାଇଁ ମଞ୍ଚ ଦିଅନ୍ତୁ ବୋଲି ଫେଟ୍ ଫାଇଟର ଟିମ୍ର ମୁଖ୍ୟ କହିଛନ୍ତି। 5 ମାସ ହେଲା ସବୁକିଛି ଆମେ COVID-19 ନିୟମକୁ ମାନିକି ବନ୍ଦ ରଖିଥିଲୁ, ବର୍ତ୍ତମାନ 5-10 ଦିନ ହେବ ଆରମ୍ଭ କରିଛୁ। ଯେହେତୁ ଏତେ ଦିନ ହେଲା ସବୁକିଛି ବନ୍ଦ ହୋଇଥିଲା, ବର୍ତ୍ତମାନ ଯାହା କିଛି ଆମର ଥିଲା ସବୁକିଛି ଶେଷ ଉପରେ, ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କଲେ ହିଁ ଆଗକୁ ଆମେ କିଛି ଆମର ପୁରୀ ପାଇଁ କିଛି କରିପାରିବୁ, ଭଲ ଭଲ ଜିନିଷ ଆଗକୁ କରିବାର ଆଶା ରଖିଛୁ। ଆମେ ଫେଟ୍ ଫାଇଟର୍ସ ଗ୍ରୁପ୍ର ସବୁ ପିଲାମାନଙ୍କୁ ଆମେ ବିନା କଷ୍ଟରେ ଶିଖାଇଥାଉ, କୌଣସି ପ୍ରକାର କାହାଠୁ ଟଙ୍କାଟେ ଆମେ ନେଉନଥାଉ। ତ ବର୍ତ୍ତମାନ ସରକାରଙ୍କୁ ଆମକୁ ଏତିକି ହେଉ ଜିନିଷ ଯେ ଏତେ ଦିନ ହେଲା ଆମର ଚାଲିଥିଲା ସବୁକିଛି, ଆମ ପାଖରେ ଯାହା ସଞ୍ଚୟ ଥିଲା ସବୁ ସରିସାରିଲାଣି। ବର୍ତ୍ତମାନ ଜାନୁଆରୀ ପର୍ଯ୍ୟନ୍ତ କିଛି ଆଶା ଦେଖାଯାଉନାହିଁ ମଞ୍ଚ ଖୋଲିବାର। ତ ଏତିକି କହିବି ଯେ କଳାକାର ଭିକ ମାଗୁନି, କୌଣସି ଆର୍ଥିକ ଅନୁଷ୍ଠାନ ସହଯୋଗ ମାଗୁନି, କଳାକାର ହିସାବରେ ମୁଁ ଏତିକି କହୁଛି ଆମକୁ ମଞ୍ଚ ଦରକାର, ୱି ନିଡ୍ ୱାର୍କ। କରୋନା ସଙ୍କଟରେ ନା ମିଳୁଛି ଆର୍ଥିକ ସହାୟତା, ନା ସେମାନଙ୍କୁ ମିଳୁଛି ନିଜ କଳା ପ୍ରଦର୍ଶନ କରିବାକୁ ଉପଯୁକ୍ତ ମଞ୍ଚ। ଦେଶ ବିଦେଶ ଯାଇ ନିଜ କଳା ପ୍ରଦର୍ଶିତ କରି ଓଡ଼ିଶାର ନାଁ ଉଜ୍ଜଳ କରିଥିବା ଏହି କଳାକାରଙ୍କ ଅବସ୍ଥା ଏବେ ସଙ୍ଗୀନ। ଚଳିତ ବର୍ଷ ଅଗଷ୍ଟ 15ରେ ନିଜର ସମର କଳା ପ୍ରଦର୍ଶନ କରି ଜନସାଧାରଣଙ୍କ ମନୋରଞ୍ଜନ କରି ଦୁଇପଇସା ରୋଜଗାର କରିବାର ଲକ୍ଷ୍ୟ ମଧ୍ୟ କରୋନା ପାଇଁ ମୌଳିଗଲା। ବିଦେଶରେ ଆମେ କେତେ ନାଁ କମେଇଲୁଣି, କେତେ ପ୍ରୋଗ୍ରାମ କଲୁଣି, ତ କେତେ ବି ଆର୍ଥିକ ସହାୟତା ପାଇଚାଲୁଣି। ବର୍ତ୍ତମାନ ସିଚୁଏସନ୍ରେ ଆମେ ଏପରି ମାନେ ପଡ଼ିଛୁ କି ନା ଆମକୁ ମାନେ ନା ଆର୍ଥିକ ସହାୟତା ଅଛି, ନା କୌଣସି ଷ୍ଟେଜ୍ ଅଛି, ନା କୌଣସି ପ୍ରୋଗ୍ରାମ ଅଛି। ମାଲଖମ୍ବ ଗୋଟେ ଏଭଳିଆ ଜିନିଷ, ତାକୁ ଆପଣ ନୃତ୍ୟ କହିପାରିବେ, କଳା ସାଂସ୍କୃତିକ କହିପାରିବେ, କସରତ କହିପାରିବେ। ବର୍ତ୍ତମାନ ଆମେ 4 ମାସ ହେଲାଣି ଯେଉଁଭଳି ଚଳିକି ଆଇଛୁ, ଆଉ ତାହା ବର୍ଣ୍ଣନା କରିବା ଅସମ୍ଭବ ଆମ ପାଖରେ। ଆମେ ଅନୁରୋଧ କରୁଛୁ ଯେ 4 ମାସ ହେଲାଣି ଅଲରେଡ଼ି ବନ୍ଦ ହେଇକି ଆମ ପାଖରେ ଟଙ୍କାଟେ ପଇସା ଆମେ ଇନକମ୍ ନାହିଁ, ଆମର ଖାଇବାକୁ ଆମେ ଠିକ୍ସେ ପାଉନାହୁଁ। ତାପରେ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମକୁ ମଞ୍ଚ ଦିଆଯାଉ, କି 4 ମାସ ହେଲାଣି ଅଲରେଡ଼ି ବନ୍ଦ ହେଇଗଲାଣି, ଆଗକୁ ଆମେ ଭାବୁଛୁ ଜାନୁଆରୀ ମାସ ଯାଏଁକେ କୋଭିଡ଼ କଟକଣା ଚାଲିବ ବୋଧେ, କିନ୍ତୁ ଅଲରେଡ଼ି ବର୍ଷେ ହେଇଯିବ ଜାନୁଆରୀ କି ଯଦି ହିସାବ ହେବ ତାହେଲେ ବର୍ଷେ ହେଇଯିବ କୋଭିଡ଼ କଟକଣା, ଆମେ ଚଳିବୁ କେମିତି? କେବଳ ଫେଟ୍ ଫାଇଟର ଟିମ୍ର କଳାକାର ନୁହନ୍ତି, ବରଂ ସମସ୍ତ ମଞ୍ଚ କଳାକାରମାନଙ୍କୁ ସହାୟତାର ହାତ ନ ବଢ଼ାଇଲେ ହଜିଯିବେ କଳାକାର ଆଉ ବୁଡ଼ିଯିବ କଳା। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।